ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଏଥର ବି ବାଜି ମାରିଛନ୍ତି ଛାତ୍ରୀମାନେ। ଉଭୟ ଦଶମ ଓ ଦ୍ୱାଦଶରେ ଛାତ୍ରୀ ସବୁଠୁ ଆଗରେ। ଦଶମରେ ପାସ୍ ହାର 94.40% ଏବଂ ଦ୍ୱାଦଶରେ ପାସ୍ ହାର 92.71%। ଏକ୍ସପେକ୍ଟ କରିଥିଲି ଭଲ ହେଇଥିବ, କିନ୍ତୁ 500 ଆଉଟ 500 ସେଇଟା ତ ଅନଏକ୍ସପେକ୍ଟେଡ ଥିଲା। ଏମିତି 500 ତ ନିଜକୁ କେବେ ମାର୍କିଂ କରିହବନି, ତ ଟିକେ ତ ଏମିତି ରହିଥିଲା ଯେ ମାନେ ଭଲ ହେଇଥିଲା, କିନ୍ତୁ ଏଇଟା ଡିପେଣ୍ଡ କରୁଥିଲା କେମିତି ମାର୍କିଂ ହେଉଛି କ'ଣ। ଆଜି ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇସାରିଛି। ଟର୍ମ 1 ଟର୍ମ 2 ପରୀକ୍ଷା ସହ ଫାଇନାଲ ରେଜଲ୍ଟ ପ୍ରକାଶ ପାଇଛି। 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏଥର। ସିବିଏସ୍ଇ ଦଶମରେ ପାସ୍ ହାର 94.40% ରହିଛି। ତ୍ରିଭେନ୍ଦମ୍ ରିଜିଅନ୍ରେ ସର୍ବାଧିକ 99.68% ପାସ୍ ହାର ରହିଥିବା ବେଳେ ଗୁଆହାଟୀ ରିଜିଅନ୍ରେ ସର୍ବନିମ୍ନ 82.23 ପାସ୍ ହାର ରହିଛି। ସେହିପରି ଭୁବନେଶ୍ୱର ରିଜିଅନ୍ରେ ପାସ୍ ହାର 96.46% ରହିଛି। ମୋଟ 95.21% ଛାତ୍ରୀ ଏବଂ 93.80% ଛାତ୍ର ଏଥର ପାସ୍ କରିଛନ୍ତି। ମାମା ଏକ୍ଜାମ୍ର ରିଜଲ୍ଟ କହିଲେ ବହୁତ ଖୁସି ଥିଲି, ଫୋନ୍ରେ କହିଥିଲେ, ବିଶ୍ୱାସ ହେଲାନି କେତେ ପରସେଣ୍ଟେଜ୍ ରଖିଦେଇଛି, ଟପର୍ ହେଇଛି, ତ ବହୁତ ଖୁସି ଅଛି। ମୁଁ ସ୍ପେସିଫିକ୍ ମ୍ୟାଥ୍ସରେ କମିଗଲା, କାରଣ ମୁଁ ଏକ୍ସପେକ୍ଟ କରିଥିଲି ମୋର ମ୍ୟାଥ୍ସ ୱିକ୍ ପଏଣ୍ଟ, ତ ଠିକ୍ ଅଛି ମୋର ରେଜଲ୍ଟ। ଯଦି ମୁଁ ଆକ୍ଚୁଆଲି ଜେଇ ଆସ୍ପିରାଣ୍ଟ, ତ ଜେଇ ପାଇଁ ତ ପଢ଼ୁଥିଲି ଆମ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ସ, ତ ତା ବାଦେ ଆଉ ଦୁଇଟା ଯେଉଁ ସବଜେକ୍ଟ ତ ସେଇଟାକୁ ଟିକେ ଅଧିକ ଦେଖିବାକୁ ପଡ଼ିଲା। ତା ବାଦେ ବୋର୍ଡ଼ସ୍ ପାଇଁ ବି ମୁଁ ଟିକେ ପ୍ରିପେୟାର କରିଥିଲି, ମାନେ ସାମ୍ପଲ୍ ପେପର୍ ବଗେରା ପ୍ରାକ୍ଟିସ୍ କରୁଥିଲି, ପଢ଼ୁଥିଲି ଅବଭିଅସ୍ଲି। ମୁଁ ଭାବିଥିଲି 90 ଉପରୁ ଆସିବା କଥା, ଆଉ 95 ଆସିଗଲା, ପାଇଁ ବହୁତ ଖୁସି ଅଛି। ସେହିପରି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ଦ୍ୱାଦଶରେ ଏଥର ପାସ୍ ହାର ରହିଛି 92.71%। ଛାତ୍ରୀଙ୍କ ପାସ୍ ହାର 94.54% ଥିବା ବେଳେ 91.25 ଛାତ୍ର ଏଥର ପାସ୍ କରିଛନ୍ତି। ରେଜଲ୍ଟ ବାହାରିବା ପରେ ସ୍କୁଲ କ୍ୟାମ୍ପସରେ ଖେଳିଯାଇଛି ସବୁଠି ଖୁସି। ମିଠା ଖୁଆଇ ଫୁଲତୋଳା ଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଭିନ୍ନ ସ୍କୁଲର ଶିକ୍ଷକମାନେ। ସବୁଠି ଚାଲିଛି ସେଲିବ୍ରେସନ। ଆଶା ରହିଥିଲା 98-99 ଭିତରେ, ଇଂଲିଶ ଟିକେ ଇଂଲିଶରେ କମ୍ ରହିଥିଲା ଆଶା, ତଥାପି ବି ଅଧିକ ରହିଯାଇଛି। ସିବିଏସ୍ଇ ଟିକେ ଲିବରାଲ ମାର୍କିଂ କରିଛି, ଭଲ ଲାଗୁଛି, କିନ୍ତୁ ଅନଲାଇନ୍ ହେବା ଦ୍ୱାରା ନେଟୱାର୍କ ପ୍ରୋବ୍ଲେମ୍ ବା ଟିଚର୍ସମାନଙ୍କ ଭଏସ୍ ଠିକ୍ରେ ଶୁଭିଲାନି, କିନ୍ତୁ ଟିଚର୍ସମାନେ ବି ହେଲ୍ପ କଲେ, ତାଙ୍କୁ ଅଲଗା ଟାଇମ୍ରେ କଲ୍ କରିକି କରିହେଲା। ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଟିଚର୍ସମାନଙ୍କ ହେଲ୍ପରେ କନକ୍ୟୁର କରିହେଲା ସେ ଚ୍ୟାଲେଞ୍ଜ। ମୋର ଆଜ୍ଞା 98.6 ଆସିଛି। ଆଶା ଏତେ ନଥିଲା, ମିନ୍ସ ବହୁତ ଖୁସି ଲାଗୁଛି, କିନ୍ତୁ ଏତେ ପରସେଣ୍ଟେଜ୍ ଆସିଛି। ଏକ୍ସପେକ୍ଟ କରିଥିଲି 98 ପାଖାପାଖି, କିନ୍ତୁ ଆହୁରି ଭଲ ଆସିଗଲା, ଆହୁରି ଖୁସି। ପ୍ରଥମରୁ ଷ୍ଟାର୍ଟିଂରୁ ବହୁତ ପରିଶ୍ରମ କରିଥିଲି, ଆଉ ବର୍ଷ ସାରା ପରିଶ୍ରମ କରିଛି। ଆକାଉଣ୍ଟସ୍, BST, ଇକୋନୋମିକ୍ ସବୁ ବିଷୟ ଭଲ ହେଉଥିଲା। ଏକ୍ସପେକ୍ଟ ଅଧିକ କରିଥିଲି, କିନ୍ତୁ କମ୍ ରହିଲା, ତଥାପି ମୁଁ ଖୁସି ଅଛି। ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରୁଥିଲି 95 ପ୍ଲସ୍, ଆଉ ମୋର ଆସିଛି 96.8। ତ ମୁଁ ସ୍କୁଲକୁ ବହୁତ ଥ୍ୟାଙ୍କ ୟୁ କହିବି, ବିକଜ୍ ତାଙ୍କର ଯେ ପ୍ରି ବୋର୍ଡ ସେମାନେ କରେଇଲେ ଲାଷ୍ଟ 3 ମନ୍ଥସରେ, ଏତେ ସିରିୟସଲି ପଢ଼ାଇଲେ, ଆମକୁ ସିରିୟସ୍ କଲେ ଷ୍ଟଡି ପାଇଁ। କରୋନା କଟକଣା ପରେ ପ୍ରଥମ ଥର ପାଇଁ ଅଫ୍ଲାଇନ୍ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଏପ୍ରିଲ 26ରୁ ମେ 24 ଯାଏଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 2ଟି ଟର୍ମରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରିପୋର୍ଟ ଅର୍ଗସ ନ୍ୟୁଜ୍।